ହାଏ ଫ୍ରେଣ୍ଡ ଜୟ ଜଗନ୍ନାଥ, ଆଜି ସୁପର ସକାଳରେ ଆପଣମାନଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆପଣ ଦେଖିପାରିବେ ମୁଁ ମାମୁଁ ଘରେ ଆସିଥିଲି। ବର୍ତ୍ତମାନ ମୋ ଦେହଟା ଭଲ ନାହିଁ, ଦେହ ଜ୍ୱର ଥଣ୍ଡା ପ୍ରବଳ ହୋଇଯାଇଛି। ବର୍ତ୍ତମାନ ମୁଁ ମାମୁଁ ଘର ହତରେ ଅଛି, ଆଉ ଦେଖିବି ମାମୁଁ ଘର ଦୃଶ୍ୟ ସବୁ କେମିତି କ'ଣ ଅଛି, ଆପଣ ଦେଖିବେ, ଚାଲନ୍ତୁ ଏବେ ଦେଖିବା। ଆପଣ ଦେଖିବେ ତ ଇଏ ହେଉଛି ମାମୁଁ ଘର ରୋଡ଼, ମୁଁ ଆପଣଙ୍କୁ ଦେଖାଇବି, ଚାଲନ୍ତୁ ଦେଖିବା ଟୋଟାଲ ଡିଟେଲ୍ସ ସବୁ କେମିତି କ'ଣ ମାମୁଁ ଘର ଅଛି। ଇଏ ଦେଖିପାରୁଥିବେ ବାଉଁଶ ଗଛ, ଫାର୍ଷ୍ଟ ଏଣ୍ଟ୍ରି କରିବେ ବାଉଁଶ ପୂଜା ଦେଖିପାରୁଥିବେ। ଏଠି ବାଉଁଶ ତାଙ୍କର କିଣନ୍ତିନି, ତାଙ୍କର ନିଜ ବାଡ଼ିରେ ବାଉଁଶ ଉଦା ଅଛି ଦେଖିପାରୁଥିବେ। ଏପଟେ ପୋଖରୀ ଅଛି, ଆମ୍ବ ଅଛି ଦେଖିପାରୁଥିବେ, ବାଡ଼ିରେ ବହୁତ ସାରା ଆମ୍ବ ଗଛ ଦେଖିପାରୁଥିବେ। ପୋଖରୀ ଗୋଟେ ଅଛି, ଏଇଟା ବହୁତ ପୁରୁଣା ପୋଖରୀ, ଧୀରେ ଧୀରେ ପୋତି ପଡ଼ିଲାଣି ଦେଖିପାରୁଥିବେ। ପୋଖରୀର ପାଣି ନାହିଁ, ଏଇଟା ପୁରା କନେକ୍ସନ୍ ନଈ ସହିତ ହୋଇଛି, ଜୁଆର ପାଣି ହେଲା ପରେ ଏଠିକି ପାଣି ଆସିବ। ଏପଟେ ବି ସେମ୍ ଟୁ ସେମ୍, ଏପଟେ ଦେଖିପାରୁଥିବେ ପୋଖରୀ ଗୋଟେ, ଜୁଆର ପାଣି ଆସିବ, ପାଣି ଫୁଲ ଜୁଆର ପାଣି ଗଲା ପରେ ଛାଡ଼ିଯିବ। ମାମୁଁଙ୍କର ବେଶୀ ଚାଷବାସ ଉପରେ ନିର୍ଭର କରନ୍ତି, ଚାଷବାସ ହିଁ ଚଳନ୍ତି ତାଙ୍କର, ଆଉ କିଛି ବି ପରିବାପତ୍ର ତାଙ୍କର ବାହାରୁ କିଣନ୍ତିନି, ଯିଏକି ନିଜ ବାଡ଼ିରେ ନିଜେ ନିଜେ ପରିବା ଚାଷ କରନ୍ତି। ଆପଣଙ୍କୁ ଦେଖାଇବି ତାଙ୍କ ପରିବା ଚାଷ କ'ଣ କେମିତି ହେଇଛି, ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ପରିବା ଲଗାଇଛନ୍ତି, ସବୁ କ'ଣ କ'ଣ ବାଡ଼ିରେ ଲଗାଲଗି ହେଇଛି, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଇବି। ମାମୁଁଙ୍କ ବାଡ଼ିରେ ସବୁ କିଛି ଜିନିଷ ଅଛି, ଯିଏକି ପରିବା କତିରୁ ଆମ୍ବ ପର୍ଯ୍ୟନ୍ତ, ପେଡ଼ା କତିରୁ ଆରମ୍ଭ କରିକି ବହୁତ କିଛି ବି ବଜାରର ପରିବା କିଣାଯାଏ ନା, ସବୁ ଏଠି ନିଜ ନିଜ ବାଡ଼ିରେ ହୋଇଥାଏ। ବର୍ତ୍ତମାନ ମୁଁ ଆସିଛି ଆପଣଙ୍କୁ ଦେଖାଇବି ସମ୍ପୂର୍ଣ୍ଣ ଡିଟେଲ୍ସ, ଆଉ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ ଆପଣ ମୁଁ ଦେଖୁଛି, ଇଏ ଟମାଟୋ ଲଗାଇ ଟମାଟୋ ଗଛ ମରିଯା ବସିଲାଣି, ଟମାଟୋ ହେଇସାରିଲାଣି ଦେଖିବେ ତ ଟୋଟାଲ ତାଙ୍କର ଟୋଟାଲ ଟମାଟୋ କିଣନ୍ତି ନାହିଁ ତାଙ୍କର ଏଠି। ଇଏ ଦେଖିପାରୁଥିବେ ଏପଟେ ବି ଦେଖିବା ଶାଗ ପକାଯାଇଛି, କଳମ ଶାଗ କେମିତି ଲଗାଇ ଦେଖିପାରୁଥିବେ। ଟୋଟାଲ ଉପରେ ବଜାରରୁ କୌଣସି ପରିବାକୁ କିଣାଯାଏ ନା, ସବୁ ଏଇଠି ବାଡ଼ିରେ ହୋଇଥାଏ। ଏପଟେ ଥିବା ଶାଗ ଭେଣ୍ଡି ସବୁ ଭେଣ୍ଡି ହେଇକି ଗଛ ମରିଗଲାଣି, ଏପଟେ ଦେଖିପାରୁଥିବେ ଶାଗ ଭେଣ୍ଡି କତିରୁ ଆରମ୍ଭ କରି ସବୁରୁ କ'ଣ ପରିବା, କଲରା ଗଛ ଦେଖିପାରୁ ପୁରା ନଟିଜ ପୁରା ଫୁଲ କଲରା ଗଛ ଦେଖିପାରୁଥିବେ। ଇଏ ମକା ଦେଖିପାରୁଥିବେ, ମକା ସବୁ ମକା ବି କିଣନ୍ତି ନାହିଁ, ମକା ବାଣିଜ୍ୟ ବାଡ଼ିରେ ଲଗାଇଥାଏ। ଟୋଟାଲ ଦେଖୁଛି ଆପଣମାନେ ଦେଖନ୍ତୁ, ଏଠି ଗୋଟେ ନୂଆ ଗଛ କ'ଣ ଲଗା ହେଇଛି ଏବେ ନୂଆ ନୂଆ କରିକି, ଭେଣ୍ଡି ସବୁ ହେଇକି ମରିଗଲାଣି ଦେଖିପାରୁଥିବେ, ବହୁତ ପୁରୁଣା ହେଇଗଲାଣି, ବହୁତ ଦିନରୁ ଲଗାଲାଣି ଭେଣ୍ଡି ଗଛ। ମକା ଦେଖିପାରୁଥିବେ, ମକା ପୁରା ଲାଇନ୍ ହେଇ ଲଗାଇଛି, କେମିତି ସାଇଜ୍ ହେଇ ଦେଖିପାରୁଥିବେ। ଆପଣ ଭାବୁଥିବେ କପଡ଼ା ଢଙ୍କା ହେଇଛି କ'ଣ ପାଇଁ ମକା ଗଛରେ, ଜାଣିପାରୁଥିବେ ଆପଣମାନେ, ଯିଏକି ଟିଆ ଖାଇଯାଉଛନ୍ତି ଆସିକି ମକା ଗୁଟା ରଖିଦେଲେ ସବୁ ଖୁଣ୍ଟି ଖାଇଯାଉଛନ୍ତି, ଛୋଟ ଛୋଟ ହେଲା ଖାଇଯାଉଛନ୍ତି, ତେଣୁ କରିକି ଏ କପଡ଼ା ଢଙ୍କା ଯାଇଛି ଏମିତି ସବୁ। ନଡ଼ିଆ ବି କିଣାଯାଏ ନା, ନଡ଼ିଆ ଦେଖିପାରୁଥିବେ, ନଡ଼ିଆ ଗଛ ବାଡ଼ି ସାରା ଟୋଟାଲ ନଡ଼ିଆ ଗଛ ଦେଖିପାରୁଥିବେ, ଦେଖିପାରୁଥିବେ ମାମୁଁଙ୍କ ଘର ଆଗରେ ବେଲ ଗଛ ଦେଖିପାରୁଥିବେ, ବେଲ ବି କିଣାଯାଏନି, ବେଲ ଟୋଟାଲ ଅଛି ବହୁତ, ଚାରି ଛଅଟା ଛଅ ସାତଟା ଘର ଗଛ ଅଛି, ଏ ବେଲ ଦେଖିପାରୁଥିବେ ବେଲ ବି ହେଇଛି ଗଛରେ। ମୋର ଆଉ ଗୋଟେ ଜିନିଷ ଅଛି ଯେ ଗାଈ ଗୋରୁ ସଂଖ୍ୟା ଅଧିକା ଦେଖିପାରୁଥିବେ, ସେଥିପାଇଁ କୁଟା ରଖାହେଇ ଦେଖିପାରୁଥିବେ କେମିତି ସାଇଜ୍ ଧରଣ ହେଇକି ବନା ହେଇଛି ଦେଖିପାରୁଥିବେ, କୁଟା ସବୁ ବିଡ଼ା ବନ୍ଧା ହେଇକି ସାଇଜ୍ କରି ରଖାହେଇଛି, ଯିଏକି ବର୍ଷ ସାରା ଗାଈ ଗୋରୁ ଖାଇବା ପାଇଁ ଜାଳିବା ପାଇଁ ଚାଷବାସ ଉପରେ ବେଶୀ କରି ନିର୍ଭର କରନ୍ତି, ତେଣୁ କରି କୁଟା ରଖାହେଇଛି। ମାମୁଁଙ୍କର ଗାଈ ଗୋରୁ ସଂଖ୍ୟା ଅଧିକା ଯେହେତୁ ଦେଖିପାରୁଥିବେ ଘଷି ସବୁ ତରାଇଛି, କେମିତି ଘଷି ବି ତରାଇ ଲୋକଙ୍କୁ ବିକ୍ରି କରାହେଉଛି, ପୁରା ନିଜେ ବି ଜାଳିବା ପାଇଁ ରଖାହେଉଛି, ଗ୍ୟାସ୍ ବେଶୀ ୟୁଜ୍ ହେଉନାହିଁ, ନିଜେ ଜାଳ ଘଷି ଦ୍ୱାରା ଜାଳ ଚାଲିଛି। ଏପଟେ ସେଠି ଦେଖିପାରୁଥିବେ ପୁରା ଫସଲ କରାହେଇଛି, କେମିତି ବୋଇତ କଖାରୁ କଲରା ଫଲରା ସବୁ ଲଗାହେଇଛି, କିଛି ବି କିଣାଯାଏନି, ବୋଇତ କଖାରୁ କତିରୁ ଆରମ୍ଭ କରିକି ସବୁ ରକମ ପନିପରିବା କିଛି ବି ବଜାରରୁ କିଣାଯାଏନି, ସବୁ ରକମ ଜିନିଷ ଏଠି ନିଜେ ନିଜେ ଲଗାନ୍ତି। ଏଠି ଦେଖିପାରୁଥିବେ ଭେଣ୍ଡି ଗଛ ଲଗାହେଇଛି, ନୂଆ କରି ଭେଣ୍ଡି ଗଛ ଏଟା ହେଇଛି, ହେଇନାହିଁ, ପନିପରିବାର ସଫିସିଏଣ୍ଟ ମାମୁଁ ଘର ହତର ପାଇବେ, କିଛି ବି ବଜାର ଜିନିଷ କିଣାଯାଏନି, ସବୁ ନିଜ ବାଡ଼ିରେ ହିଁ ଫସଲ କରାଯାଏ। ଆପଣ ଦେଖିପାରୁଥିବେ ଧୁଡ଼ଙ୍ଗ ବି ହେଇଛି, କଦଳୀ ଗଛ ଦେଖିପାରୁଥିବେ ପୁରା ଦିଅ ସାରା କଦଳୀ, ଗୋଟେ କଇଁତ ଗଛ ଦେଖିପାରୁଥିବେ, ଆମ୍ବ ଗଛ କତିରୁ ଆରମ୍ଭ କରିକି ସବୁ ଜିନିଷ ଅଛି ଦେଖିପାରୁଥିବେ, ଗଛ ଗୁଛ କେମିତି ସବୁ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଦେଖିପାରୁଥିବେ। ବର୍ତ୍ତମାନ ମାମୁଁ ଘର ବାଡ଼ିରେ ଅଛି, ବର୍ତ୍ତମାନ ବାଉଁଶ ପୋଦା ପାଖରେ, ମାମୁଁ ଘର ଆଉ ଗୋଟେ ଜିନିଷ ଭଲ ଲାଗେ ଯେ କି ଆମ୍ବ ଗଛ ମୂଳେ ବସିଥିବେ କି ବାଉଁଶ ପୋଦା ଗଛ ମୂଳେ ବସିଥିବେ, ଆପଣ ଯେ କୋଇଲି ଆବାଜ ଆସିବ ବଢ଼ିଆ ସୁନ୍ଦର ଲାଗୁଥିବ ସେଇଟା ଶୁଣିବା ପାଇଁ, ଖାସ୍ କରି ଚାରିଟା ବେଳେ ସେ ଆବାଜ କରନ୍ତି ବଢ଼ିଆ ଲାଗେ, କୋଇଲି ଆବାଜ ଦେଇଦେଲା।
ଆଜି ମୋ ଦେହଟା ଯାହା ଭଲ ନାହିଁ, ମୁଁ ଯିବି ଆଜି ମେଡ଼ିକାଲ ଯାହା ବି ହେଲେ ମୋ ଦେହ ଭଲ ନାହିଁ। ଆପଣମାନେ ମୁଁ ମାମୁଁ ଘରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି କେମିତି କ'ଣ ମାମୁଁ ଘର ଦୃଶ୍ୟ ଅଛି। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗୁଛି ନିହାତି କରି ଲାଇକ୍ କରିବେ, ଆଉ ଚ୍ୟାନେଲ ସବସ୍କ୍ରାଇବ୍ ନକଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରଖିଲି, ଗୁଡ଼ ବାଏ।